ମୁଁ ଶୋଇ ପଡ଼ିଥିଲି। ମୁଁ ଜାଣିନଥିଲି ଯେ ବର୍ଷା ହେଉଛି ବୋଲି। ତା ମାମା ତାକୁ ଧରିଥିଲେ କୋଳରେ। ମାମା ଏବେ ଏଠୁ ଉଠିଲେ, ସେଠୁ ଶୋଇପଡ଼ିଲି ବୋଲି କ'ଣ ହେଇଛି ନା ଏମିତି ସେ ଶୋଉନି ବୋଲି କାରଣ କ'ଣ? ମୁଁ ତ ଏଠି ଖୋଲା ଅଛି, ପବନ ଯାହା ଟିକେ ଆସୁଛି, ଯେଉଁ ଫନି ଟାଇପ୍ର ଟିକେ ସାଉଣ୍ଡ ହେଇକି ବର୍ଷା ପବନ ହେଉଛି। ସାଙ୍ଗମାନେ ଜୟ ଜଗନ୍ନାଥ, ସ୍ୱାଗତ ମୋ ଚ୍ୟାନେଲ୍ ଇ ଭିଡ଼ିଓସ୍କୁ। ଇଏ ହେଉଛି ଠିକ୍ 27 ତାରିଖ, ଦ୍ୟାଟ୍ ମିନ୍ସ 26 ତାରିଖ ରାତି ହେଇକି ଅଲରେଡ଼ି ହେଇଗଲାଣି ଏଇଟା 1:30 ଟାଇମ୍। ଆଉ ସେ ଯେଉଁ ଫନି ଭଳିଆ ପୁରା ଏତେ ଜୋର ସାଉଣ୍ଡ ହେଇକି ଲାଇଟିଂ ହେଇକି ବର୍ଷା ହେଉଛି, ମୁଁ ଦେଖି ଦେଉଛି ସେ ଦୃଶ୍ୟ। ତାର କିଛି ଦୃଶ୍ୟ ଯେଉଁଟା ଲାଇଟିଂ ହେଉଛି, ଘଡ଼ଘଡ଼ି ସାଉଣ୍ଡ ଦେଖନ୍ତୁ ବହୁତ ଜୋରରେ ଚାଲିଛି। ଆଉ ଜିସା ମାମା ମୋର ଆକ୍ଚୁଆଲି ଶୋଇପଡ଼େ ଏବଂ ସେ ଆଜି ଶୋଇପାରେନି। କାହିଁକି ଦେଖନ୍ତୁ, ଏଇଟା ଦୃଶ୍ୟ ହେଉଛି ଏସି ଆମର ଏଇଠି ଭୁବନେଶ୍ୱରରେ କଟକାଟ ହେଇକି ସବୁ କଟିଗଲା ଚାରିଆଡ଼େ, ଏଠି ଖୁଣ୍ଟି ଜଳିଗଲା। ଏଇଟା ହେଉଛି ଭୁବନେଶ୍ୱରର ଦୃଶ୍ୟ। ଆଉ ଟିପି ସିଡ୍ୟୁଲର କାହାଣୀ ଏମିତି ସବୁ ପାୱାର କଟ୍ ହେଉଛି ବର୍ଷା ପାଇଁ ହଉ, ବର୍ଷା କିମ୍ବା ଲୋଡ଼ ସାଉଣ୍ଡ ନେଇପାରୁନି ବୋଲି ବାରମ୍ବାର ଏମିତି ପାୱାର କଟ୍ ହେଇକି କଟିଗଲା। ସେଥିପାଇଁ ସେ ଶୋଇପାରୁନି, କାରଣ ଇଏ ଏତିକି ଆକ୍ୱେଣ୍ଟେଡ଼ ହେଇଗଲାଣି। ତାକୁ ଆମେ ବିଲକୁଲ ବିନା ଏସିରେ ଶୁଆଉ, କିନ୍ତୁ ଏ ଖରାଦିନେ ଏତେ ଗରମ ଯେ ସେ ଏସିରେ ହିଁ ସବୁବେଳେ ଶୁଏ। କିନ୍ତୁ କରେଣ୍ଟ ନାହିଁ, ଇଏ କେବଳ ଇନଭର୍ଟରରେ ହିଁ ଫ୍ୟାନ୍ ଏଇଠି ଗୁମ୍ ଗୁମ୍ ହେଇକି ଧୀରେ ଧୀରେ ଚାଲିଛି। ସେଥିରେ ମାଆଙ୍କର ଦେଖ ନିଦ ହେଉନି, 1:30 ରାତି ହେଲାଣି। ଇଏ 12ଟା ହେଲେ ପୁରା ଶୋଇଯାଏ। ସେ କେମିତି ହେଉଛି ଜିସା ଦେଖ ନିଜେ, କେତେ କଷ୍ଟ ପାଉଛି। ଏତିକି ଆକ୍ୱେଣ୍ଟେଡ଼ ହେଇଗଲାଣି, ତାକୁ ନିଦ ଜମା ଧରୁନି। ତାପରେ ଏ ଯେଉଁ ଗରମ ଆଉ ଏ ଯେଉଁ ବର୍ଷା ଚାଲିଛି, ସାଉଣ୍ଡ ବାହାରେ କି ସାଉଣ୍ଡ ଶୁଣିପାରୁଥିବେ। ଘଡ଼ଘଡ଼ି ତ ବହୁତ ଜୋର ଲାଇଟନିଂ ହେଉଛି, ଏଠି ବି ଶୁଣିପାରୁଥିବେ ଶବ୍ଦଟା କିଛି। ମୁଁ ଶୋଇପଡ଼ିଥିଲି, ମୁଁ ଜାଣିନଥିଲି ଯେ ବର୍ଷା ହେଉଛି ବୋଲି। ତା ମାମା ତାକୁ ଧରିଥିଲେ କୋଳରେ। ମାମା ଏବେ ଏଠୁ ଉଠିଲେ, ସେଠୁ ଶୋଇପଡ଼ିଲି ବୋଲି କ'ଣ ହେଇଛି ନା ଏମିତି ସେ ଶୋଉନି ବୋଲି କାରଣ କ'ଣ? ମୁଁ ତ ଏଠି ଖୋଲା ଅଛି, ପବନ ଯାହା ଟିକେ ଆସୁଛି, ଯେଉଁ ଫନି ଟାଇପ୍ର ଟିକେ ସାଉଣ୍ଡ ହେଇକି ବର୍ଷା ପବନ ହେଉଛି, ସେଥିରେ ବି ଗରମ ଲାଗୁଛି ଦେହଟା ଜୋରରେ। ହଁ ଏଠି ଜିସା ହଁ କଲାଣି, ସେ ଶୋଇପାରୁନି, କେତେ କଷ୍ଟ ପାଉଛି ଦେଖୁଛି। ବାରମ୍ବାର ବହୁତ ଜାଗା ବି ଖୋଲା ରଖିଛି, ବାହାର ପଟ ଏଇଭଳିଆ ଟିକେ ଖୋଲା ରହିଛି, ପବନ ଆସି କେମିତି ଥଣ୍ଡା ହବ, କିନ୍ତୁ ସେତେ ଥଣ୍ଡା ହେଇପାରୁନି ଯେଉଁ ଭଳିଆ ଥଣ୍ଡା ଲାଗିଲେ ଜିସାକୁ ଶୋଇପାରନ୍ତା। ସେ ଶୋଇପାରୁନି, ଦେଖନ୍ତୁ କେମିତି ହେଉଛି, ଭିଡ଼ି ଓଟାରି ହେଉଛି। ଠିକ୍ ଅଛି, ଏ ତ ଆମର ଇଲେକ୍ଟ୍ରିସିଟିର ଓଡ଼ିଶାର ଦୃଶ୍ୟ। ଇଲେକ୍ଟ୍ରିସିଟି ଯେଉଁ ଭଳିଆ ରହୁଛି ସହରରେ, ଗାଁରେ କ'ଣ ରହୁଥିବ ସେଇଟା ହିଁ ଗାଁ ଲୋକମାନେ ଭଲ ଭାବେ କହିପାରିବେ। ବହୁତ ଲୋକଙ୍କର କମ୍ପ୍ଲେନ୍ ଏଇଭଳିଆ। ଆପଣମାନେ ଯିଏ ବି ଏଇ ଭିଡ଼ିଓ ଦେଖୁଛନ୍ତି କୁହନ୍ତୁ, କେଉଁ ଭଳିଆ ଭୁବନେଶ୍ୱରରେ ପ୍ରତି ଏରିଆରେ ଦେଖିବ ପ୍ରତିଦିନ ସବୁ ଇଲେକ୍ଟ୍ରିସିଆନ୍ ଯାଉଥିବେ, ପ୍ରତି ରାତିରେ କମ୍ପ୍ଲେନ୍ ହେଉଥିବ ଲୋଡ଼ ଆଇଦର ଏତେ ଗରମ ଲାଗି ବହୁତ ଲୋକ ବି ଏସି ୟୁଜ୍ କରୁଛନ୍ତି। ଫିର୍ ବି ଯେହେତୁ ଏତେ ବଡ଼ ସଂସ୍ଥା ଅଛି, ଲୋକ ଇଲେକ୍ଟ୍ରିସିଟି ପାଇଁ ପେମେଣ୍ଟ କରୁଛନ୍ତି, ଇଏ କଣ୍ଟିନ୍ୟୁଅସଲି ଚାଲିବା କଥା, କିନ୍ତୁ ସେତିକି ହେଇପାରୁନି। ସବୁବେଳେ ଏଇ ପ୍ରୋବ୍ଲେମ୍ ଲାଗି ରହୁଛି। ଧନ ଆଇ ସେଥିପାଇଁ ସଫର ହେଉଛି, ସେ ଶୋଇପାରୁନି। ଏବେ କି ଏସିରେ ସେ ଆକ୍ୱେଣ୍ଟେଡ଼ ହେଇଗଲା, ସେ ଶୋଇପାରୁନି, କାରଣ ସେତିକି ଥଣ୍ଡା ନ ଲାଗିଲେ ବି ଜଣେ ଶୋଇପାରିବନି। ସେଇ ଅସୁବିଧାଟା ହିଁ ତାକୁ ହେଉଛି। ଆଉ ଏ ଯେଉଁ ବର୍ଷା ହେଇଗଲା, ବର୍ଷା ପାଣି ପଡ଼ିକି ଯେତେବେଳେ ଗରମଟା ଉଠୁଛି, ଯାଇକି ଥଣ୍ଡା କେତେବେଳେ ହେବ ସେ ଯାଇକି ଶୋଇବ। ମୁଁ ଫ୍ୟାନ୍ ବି ଟିକେ ବଢ଼େଇ ଦେଇଛି, ଫ୍ୟାନ୍ ଏଠି ଯେଉଁଭଳିଆ ଚାଲୁଥିଲା ମୁଁ ବଢ଼େଇବାକୁ ଚେଷ୍ଟା କରିଛି, ଯେତେ ଚାଲିଛି। ମୁଁ ଆକ୍ଚୁଆଲି ଆଜି ଖାଇସାରିଲା ପରେ ଜୋରରେ ମୋତେ ନିଦ ଲାଗିଥିଲା, ମୁଁ ଶୋଇପଡ଼ିଥିଲି। ଆଉ ଜିସାର ମାମା, ଏଇ ଜିସା ସୁନ୍ଦରୀ ଜିସାର ମାମା ଏଇଠି ଦେଖନ୍ତୁ, ସେ ଶୋଇପଡ଼ିଛନ୍ତି ଜୋରରେ। ସିଏ ଆକ୍ଚୁଆଲି ଧରିକି ଝୁଲଉଥିଲି ଶୋଇବା ପାଇଁ। ମୁଁ ଜମା ଆଜି ଟଲେଟ୍ କରିପାରିଲିନି, ମୁଁ ଶୋଇପଡ଼ିଲି। କିନ୍ତୁ ମୋ ନିଦ ଏବେ ପୁରା ଭାଙ୍ଗି ଯାଇଛି, କାରଣ ସେଇ ନିଦଟା ବହୁତ ଗାଢ଼ ନିଦ ଥାଏ, ଭାଙ୍ଗି ଯାଇଛି। ଦେଖିଲି ଏଇସବୁ ଦୃଶ୍ୟ, ମୁଁ କହିଲି ଗୋଟେ ଛୋଟ ବ୍ଲଗ୍ଟେ କରିଦେବା, ଯେହେତୁ ଆମର ମିନି ବ୍ଲଗ୍ ଚାଲିଛି ଏବେ। ତେଣୁକରି ଆପଣମାନେ ନିଶ୍ଚୟ ଯଦି ଏଇ ଅନୁଭୂତି ଦେଖିଥିବେ, ଆଇଥିବେ, ଏକ୍ଜାକ୍ଟଲି ଆପଣ କମେଣ୍ଟରେ କମେଣ୍ଟ ରଖିବେ କେମିତି ଆକ୍ଚୁଆଲି ଇଲେକ୍ଟ୍ରିସିଟି କଟୁଛି, ଆଉ କେମିତି ଭୁବନେଶ୍ୱର କାହାଣୀ, କେତେ ଲୋକ ଅସୁବିଧାରେ ଫେସ୍ କରୁଛନ୍ତି। ଗାଁ ମାନଙ୍କରେ ବି ସେମିତି ଏତେ ଗରମ ଭିତରେ ଇଲେକ୍ଟ୍ରିସିଟି ଯେଉଁ ଭଳିଆ ଯାଉଛି, କ'ଣ ନ ହେଉଥିବ। ତେଣୁ ଏଇଟା ହେଲା ଏବେ ଯେମିତି ଦେଖ, ଏଇଠି ଜାହ୍ନବୀର ଦୁଃଖ କ'ଣ, ଯେମିତି ହୋୟାଙ୍ଗ ହୋ ଗଙ୍ଗା ନଦୀର ଦୁଃଖ ଗୋଟେ ଆମେ ଜାଣିଛେ, ସେମିତି ମୋ ଝିଅର ଏଇ ଖରାଦିନେ ଏସି ଯଦି କରେଣ୍ଟ ଚାଲିଗଲା, ସେମିତି ଆର ଦୁଃଖ ହେଲା ଏସି। ଯଦି ଏସି ବନ୍ଦ ହେଇଗଲା, ଏସି ବନ୍ଦ ହେଇଗଲେ ସାରା ଦୁଃଖ। ସେଟା ତ ଶୋଇବନି, ଆମକୁ ରାତି ସାରା ଏମିତି ଝୁଲେଇବାକୁ ପଡ଼ିବ। ପୁରା ଯେତେବେଳେ ଥଣ୍ଡା ଲାଗିବ, ତାକୁ ଯେମିତି ଗାଢ଼ ନିଦ ଆସିବ, ମାନେ ପୁରା ଟାୟାର୍ଡ଼ ହେଇଯିବ, ତାପରେ ଯାଇକି ସେ ଶୋଇବ। ନହେଲେ ସେମିତି ଦେଖୁନ, ତା ମାମା ପୁରା ଘୋର ନିଦରେ ଶୋଇପଡ଼ିଲେଣି, କିନ୍ତୁ ସିଏ ମା ଆମର ସେମିତି ଝୁଲୁଛି, ତାକୁ ଥଣ୍ଡା ଜମା ଲାଗେନି। ଆମର ଶୀଘ୍ର ଶୋଇପଡ଼େ ମାମା, ଆଉ ବ୍ଲଗ୍ କରିବାନି ତୋତେ, ତାକୁ ମୁଁ ଝୁଲେଇବି। ଆକ୍ଚୁଆଲି ବହୁତ ଟାଇମ୍ ହେଲାଣି,
ଝୁଲଉଛି ଚାଲିଛି, ଗୋଟେ ହାତରେ ବ୍ଲକ୍ କରୁଛି ମୁଁ ଆଉ ଗୋଟେ ହାତରେ ବି ଝୁଲଉଛି, କିନ୍ତୁ ତାକୁ ଏବେ ପୁରା ଫୁଲ୍ ଡେଡିକେଟେଡ୍ ଲାଗିବାକୁ ପଡ଼ିବ। ଟାଇମ୍ ଆସିଲାଣି ଟିକେ ଟିକେ ଆସ୍ତେ ଆସ୍ତେ ଥଣ୍ଡା ଲାଗିବ, ସେ ଶୋଇପଡ଼ିବ। ହଉ ସାଙ୍ଗମାନେ ରହିଲି, ନିଶ୍ଚୟ ବ୍ଲଗ୍କୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଆଉ ନୂଆ ଆସିଥିଲେ ଜାହ୍ନବୀକୁ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭଲ ପାଇବା ଦିଅନ୍ତୁ। ଆଉ ଯଦି ବ୍ଲଗ୍ ବିଷୟରେ କିଛି କହିବା କଥା କମେଣ୍ଟରେ ନିଜର ମତାମତ ରଖନ୍ତୁ। ଥ୍ୟାଙ୍କ ୟୁ ଅଲ୍, ଲଭ୍ ୟୁ। ସବୁବେଳେ ଭଳିଆ ସମସ୍ତେ ଭଲରେ ଥାଅ, ଭଗବାନ ତୁମକୁ ସତ ରାସ୍ତା ଦିଅନ୍ତୁ, ତୁମର ଆଗାମୀ ଚଲାପଥ କୁସୁମିତ ହେଉ। ଥ୍ୟାଙ୍କ ୟୁ ଅଲ୍, ବାଏ ବାଏ।